ଧାମ ବନ୍ଦରେ କେତେ ନମ୍ବର ବିପଦ ସଂକେତ ଜାରି କରାଯାଇଛି ଏବଂ ସେଠାରେ ପ୍ରସ୍ତୁତି କେମିତି ରହିଛି ମୁକାବିଲା କରିବା ପାଇଁ ଯେହେତୁ ବର୍ତ୍ତମାନ ସୁଦ୍ଧା ଆକଳନ କରିହେଇନି ଠିକ ଭାବରେ ଯେ କେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ବାତ୍ୟା ୟସ୍ ଲ୍ୟାଣ୍ଡଫଲ୍ କରିବ କିନ୍ତୁ ତା'ପରେ ବି ଯେଉଁ ଚାରୋଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି ୟା ଭିତରେ ପାରାଦୀପ ଏବଂ ଧାମରା ଦୁଇ ଦୁଇ ବନ୍ଦର ନିକଟରେ ଥିବା ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ କରାଯାଇ ସାରିଲାଣି ଏବଂ ଆଉ କିଛି ସମୟ ପରେ ଏଠି ଏନ୍ ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ର ମଧ୍ୟ ଯେଉଁ କାଲି ପେଟ୍ରୋଲିଂ କରୁଥିଲେ ଆଜି ମଧ୍ୟ ସେମାନେ ବୈଠକ କରୁଛନ୍ତି ଏବଂ ଲୋକମାନଙ୍କୁ ଯେଉଁ ଗାଁ ଲୋକଙ୍କୁ ମଧ୍ୟ ଆଜି ସଚେତନ ସତର୍କତାମୂଳକ ଦୃଷ୍ଟିରୁ ସେମାନଙ୍କୁ କିଭଳି ଭାବରେ

ଏବଂ ସମୁଦ୍ର କୂଳର ଦୃଶ୍ୟ ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ ଯେ ଏହା ପୂର୍ବ ବୁଲେଟିନ୍ରେ ଆମେ ଯେମିତି ଦେଖି ଦେଖଉଥିଲୁ ଯେ ସମୁଦ୍ରର ଜଳର ଉଚ୍ଚତା ଯେତିକି ଥିଲା ବର୍ତ୍ତମାନ ଦେଖିପାରିବେ ଆମେ ଆପଣଙ୍କୁ ଭିଜୁଆଲ୍ ମଧ୍ୟ ଦେଖିବାକୁ ଚାହିଁବୁ ଧୀରେ ଧୀରେ ସମୁଦ୍ର ମଧ୍ୟ ଫୁଲିବାରେ ଲାଗିଛି ଅର୍ଥାତ୍ ଉଚ୍ଚତା ଜଳସ୍ତର ମଧ୍ୟ ଧୀରେ ଧୀରେ ବଢ଼ୁଛି ଏବଂ ଏହା ସହିତ ପୂର୍ବ ବାତ୍ୟା ଏବଂ ଏଥର ବାତ୍ୟାରେ ଗୋଟିଏ ତାରତମ୍ୟ ଦେଖିବାକୁ ମିଳୁଛି ପୂର୍ବରୁ ପ୍ରଶାସନିକ ସରକାରୀ ବ୍ୟବସ୍ଥା ପକ୍ଷରୁ ସଚେତନ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଥିଲା ଏଥର କିନ୍ତୁ ଗଣମାଧ୍ୟମରୁ ଖବର ପାଇବା ଦ୍ୱାରା ସରକାରଙ୍କଠୁ ଖବର ପାଇ

Well done.

দেখুন নিশ্চিতভাবে যে কিনা উনিশশো অন মসার বাত্যার আকলন সেতু ঠিক ভাবে হয়ে পারি নোক পাখে সচেতন সতর্ক বার্তা পৌঁছিপারি নাই কিন্তু এবে এবে যে বাত্যা আসুচি কাইকি না আপনার পা বিভাগের সঠিক আকলন যোগা পূর্ব বাত্যা কিভাবে ভাবে মুকাবিলা হয়েসারিছে কিনা আইএমটি ডিজি যে আকলন রয়েছে নিশ্চিতভাবে এড়শা বাসী তথা দেশবাসী পুরা বিপদ্রু মু এবং এই যে বাত্যা কু দেখ বর্তমান সুদ্ধা আপনার জাঁথি যে করোনা

দেখন্তুল যোভাৱে যোন বা জিলা ক'ব বৰ্তমান সুদ্ধা হাই আলাৰ্ট জাৰি কৰাই সবুঠু প্ৰভাৱিত হ'ব বুলি ভোগৰাই আৰু বাপা ব্লক যাহনগা যোন উপকূলৱৰ্তী অঞ্চল ৰভাৱিত হ'ব তুমি যোনভাৱে আমি কয় বা ভোগুৰাই বলিয়াপালেৰে দুই দুইটি যি ৰ দুইটি টিম এন ডি আৰফ টিম ভোগৰাইৰে দুইটি টিম এন ডি আৰ টি ৰপাডৰে পহঁচি সেইভাৱে ভাৱে যোন ৰ ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ରହିଛନ୍ତି ତେବେ ମୁଁ ଯଦି ଆମେ କହିବା ଆଜିର ଯଦି ସ୍ଥିତି ଆଜିର ପାଗର ଯେଉଁ ରହିଛି ଭୌରାଇ ଅଞ୍ଚଳର ଯେଉଁ ପାଗ ରହିଛି ଗତକାଲି ଅପେକ୍ଷା ଆଜି ସକାଳୁ ଦେଖାଯାଇଥିଲା ସାମାନ୍ୟ ବର୍ଷା ଦେଖାଯାଇଥିଲା ଏବଂ ବର୍ତ୍ତମାନ ଯାହା ଅଛି ସ୍ଥିତି ମେଘୁଆ ରହିଛି ସାମାନ୍ୟ ଗୁଳୁଗୁଳି ରହିଛି তবে এ যে দৃশ্য দেখা যাচ্ছে এ দৃশ্য গতকালের যে সমুদ্র যা রয়েছে যদিও বর্তমান জুয়ার সময় রয়েছে কিন্তু সমুদ্রের তার হাবহাব যা পরিবর্তন হয়েছে আবার উপকূলবর্তী অঞ্চল যে লোক মানে রয়েছেন তাঁর যে রয়েছে উদয়পুর এবং অঞ্চল যে সমুদ্র উপকূল যদিও কোভিড কটকা ভিতরে এসব বন্ধ রয়েছে ইয়া ভিতরে লোক মানে তাঁকর যে দোকান রয়েছে তাকে রয়েছেন কিনা এবং লোকের সে ধন জীবন যা রয়েছে যে দোকান রয়েছে সে সবুক সুরক্ষিত করা ସେମାନେ ତାଙ୍କୁ ଭିଡ଼ୁଛନ୍ତି ଡଙ୍ଗାମାନଙ୍କୁ ମଧ୍ୟ ଉଚ୍ଚ ସ୍ଥାନକୁ ନେଇ ଆସିଲେଣି ସେହିପରି ଭାବେ ଯଦି କହିବା ଯେଉଁ ସରକାରଙ୍କ ପକ୍ଷରୁ ବା ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ସଚେତନ କରାଯାଉଛି ଉଚ୍ଚ ସ୍ଥାନକୁ ଯିବା ପାଇଁ ବାତ୍ୟାର ମୁକାବିଲା କରିବା ପାଇଁ ସରକାର ତ ସଚେତନ ରହୁଛନ୍ତି ଲୋକମାନେ ମଧ୍ୟ ସଚେତନ ରହିବା ଆବଶ୍ୟକତା ରହିଛି ସେହିଭଳି ଭାବେ ଯେଉଁଭଳି ଭାବେ ସହଯୋଗୀ ଯେଉଁ ସନ୍ତୋଷ ଯାହା ସୂଚନା ଦେଉଥିଲେ ଠିକ୍ ସମାନ ସ୍ଥିତି କୋଭିଡ଼ ସମୟ সেই সময়ের যে সব বাটার স্থানী কিংবা অন্য স্কুল মানুষ রক্ষি কোভিড কু দৃষ্টি রকি সে সবু স্থানের কোটি কোয়ারেন্টাইন সে কোটি টিএমসি মধ্যে রয়েছে যা কু লোক যে করোনাকে নিয়ে ভয়ভীত অ গোটে জায়গার একাধিক অধিক লোক রয়েবে বিভিন্ন পর লোক রয়েবে সেভাবেভাবে এসআর সি গতকাল যা বালেশ্বর সূচনা কোভিড আক্রান্ত অনেক তাঁর টিএমসি সেটার বা কোভিড কয়ার সে পঠা যাব সবুঠার ভোগ্রাই বা যে গোটা চিন্তার কথা ভোগরাই অঞ্চলের যেতে এসআর সি সূচনা পরে গতকাল আমি ভোগ্রাই বিডিও সহ আমি আলোচনা করল যে ভোগ্রাই অঞ্চল যেহেতু প্রভাবিত এবং সমুদ্র উপকূলবর্তী অঞ্চল রয়েছে ভোগ্রাই রচাশটা পঞ্চায়েত রু প্রায় পাখা পাখি ପନ୍ଦରରୁ ଅଧିକ ପଞ୍ଚାୟତ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ସେସବୁ ଅଞ୍ଚଳର ଲୋକମାନେ ଯାହା ରହିଛନ୍ତି ସେମାନଙ୍କ ଘରେ ଯେଉଁମାନେ କୋଭିଡ ଆକ୍ରାନ୍ତ ରହିଛନ୍ତି ସେମାନଙ୍କୁ କୋଉଠି ନିଆଯିବ ତେବେ ଜଳେଶ୍ୱର ଯୋଉ ରହିଛି ଭୋଗ୍ରାଇ କଷ୍ଟାଲ ବେଲ୍ଟ ଅଞ୍ଚଳରେ ଜଳେଶ୍ୱର କଥା କହିବା ତାର ଦୂରତା ରହିଛି ପଇଁତିରିଶ କିଲୋମିଟର ଦୂରରେ ରହିଛି ଦିନକୃଷ୍ଣ କୋଭିଡ୍ କେୟାର ସେଣ୍ଟର ସେଠାକୁ ନିଆଯିବ ଏହା କେଉଁଠି ନା କୋଉଠି ଗୋଟେ ଯେଉଁ ଏସ୍ଆର୍ସି ଗୋଟେ କଥା କହିଲେ ଯେ ଆମେ ରଖିଛୁ ସ୍ଥାନୀୟ ଅଞ୍ଚଳର ଯେଉଁ ଉଚ୍ଚ ସ୍ଥାନରେ ସ୍କୁଲ ସେଠି ରଖାଯିବ କିନ୍ତୁ ଯେଉଁ ବ୍ଲକ ପ୍ରଶାସନ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଯେ ପୂର୍ବ ଯେଉଁ କୋଭିଡ୍ କେୟାର ସେଠି ନେଇ ରଖାଯିବ